ବିଧାନସଭାରେ କହିଛି, ଆମେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, EKYC ସିଷ୍ଟମ ଲାଗୁ କରିବୁ ଅବିକା, ତେଣୁ ଜଣାପଡ଼ିଯିବ ପ୍ରକୃତ ହିତାଧିକାରୀ କିଏ, ଆଉ ଫଲ୍ସ କାର୍ଡ଼ ଗୁଡ଼ାକ ସବୁ କରିକିରି ଆମେ କାଟିବୁ, କାଟିକିରି ନୂଆ ପ୍ରକୃତ ହିତାଧିକାରୀଙ୍କୁ ଆମେ ଦେବୁ, ସେଥିରେ କିଛି ଅସୁବିଧା ନାହିଁ। କିଛି ସମୟ ଲାଗିବ, କିନ୍ତୁ ଆମେ ଏଇଟା କ୍ଲିନ୍ କରିଦେବୁ ସେ ବିଭାଗ। ମୁଁ ତ ଅପେକ୍ଷା କରିଛି, ମୁଁ ଟିକେ ଲେଟ୍ରେ ଆସିଲି, ମୁଁ ଚାହୁଁଛି ଯେ ଆସନ୍ତୁ, ଅଭିଯୋଗକାରୀ ଆସନ୍ତୁ, ତାଙ୍କ କଥା ଆମେ ଶୁଣିବା, ଶୁଣିବା ବସିପାଇଁ ବସିଛନ୍ତି, ସମାଧାନ କରିବା ତାର ନିଶ୍ଚୟ। ସାର୍ ବର୍ତ୍ତମାନ ଆଉ ଗୋଟେ ବଡ଼ ଦେଖିବା, ଆଳୁ ସମସ୍ୟାକୁ ନେଇକରି ଯେଉଁ ଯୁଝି ହେଉଥିଲା, କିଛି ଜାଗାରେ ଦେଖିବା ପାଇଁ ମିଳୁଛି ଯେ ୟୁପିର ଆଳୁକୁ ନାପସନ୍ଦ କରୁଛନ୍ତି ବ୍ୟବସାୟୀମାନେ। ଲଙ୍ଗଜିବିଲିଟି ନାହିଁ, 2 ଦିନରେ ପଚିଯାଉଛି, ତାକୁ ଲୋକ କିଣୁନାହାନ୍ତି, ଇଏ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରୁନାହାନ୍ତି ପୁଣି ପଦକ୍ଷେପ ନେବା ପାଇଁ ବା ପଶ୍ଚିମବଙ୍ଗ ସରକାର ସହିତ ଆଲୋଚନା ପାଇଁ? ଭୁଲ କଥା, ୟୁପିର ଆଳୁ ଜମା ପଚୁନି, ଆସିକିରି ବିକ୍ରି ହେଲାଣି, ଆଜି ମଧ୍ୟ ଅନେକ ଟ୍ରକ୍ ଅନଲୋଡ଼ ହେଉଛି। ୟୁପିର ଆଳୁଟା କ୍ୱାଲିଟି ତାଠୁ ବହୁତ ବଢ଼ିଆ, ୱେଷ୍ଟବେଙ୍ଗଲ ଅପେକ୍ଷା ୟୁପିର ଆଳୁଟା ବହୁତ ଭଲ କ୍ୱାଲିଟି, ବୁଝିପାରିଲେ? ରେଟ୍ଟା ବହୁତ ତଫାକ ନାହିଁ, 4-8 କିମ୍ବା ମ୍ୟାକ୍ସିମମ୍ ଟଙ୍କାଟର ଅଧିକା ଖାଲି ଟ୍ରାନ୍ସପୋର୍ଟେସନ୍ଟା, ନହେଲେ ୟୁପିର ଆଳୁଟା ଭଲ। ପଚିଯାଉଛି ବୋଲି କେଉଁଠି ଯେଉଁ କୁହାଯାଉଛି ମିଛ କଥା, ଆପଣମାନେ ଗୋଦାମମାନଙ୍କୁ ଯାଆନ୍ତୁ, ସେ ଗୋଦାମ ମାଲିକମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ଆଦୌ ପଚୁନି ଶୁଣୁ ମିଛ କଥା। ଠିକ୍ ଅଛି, ଗୋଟେ ଅଭ୍ୟସ୍ତ ହେଇଯାଇଛନ୍ତି ଲୋକମାନେ, କିନ୍ତୁ ଭଲ ଆଳୁଟାକୁ ଧୀରେ ଧୀରେ ଲୋକ ଗ୍ରହଣ କଲେ। ଆମେ କଥା ହେଉଛି କ'ଣ, ୱେଷ୍ଟବେଙ୍ଗଲର ବ୍ଲାକମେଲିଂର ଶିକାର ନ ହୋଇକିନି ଆମର ସ୍ୱାଭିମାନ ବି ଗୋଟେ ଅଛି, ଆମେ ସେଥିପାଇଁ ଉତ୍ତରପ୍ରଦେଶକୁ ମୁଭ୍ କରିଛୁ। ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ମଧ୍ୟ ଆଳୁ ଆସିପାରେ, ଆମେ ସ୍ୱତନ୍ତ୍ର ଅଛୁ, ଆମେ ପଇସା ଦେବୁ, ଯେଉଁଠୁ ଭଲ ଆଳୁ ମିଳିବ ଆମେ କିଣିବୁ, ଏଥିରେ କିଛି ଅସୁବିଧା ନାହିଁ। ସାର୍ କହିପାରିବା ଦିଦିଙ୍କ ଆଳୁ ଭଲ ନାହିଁ, ବାବାଙ୍କ ଆଳୁ ଭଲ? ଦିଦିଙ୍କ ଆଳୁ ବାବାଙ୍କ ଆଳୁ ମୁଁ ସେଇଟା କମ୍ପେୟାର କରୁନାହିଁ, କିନ୍ତୁ ଆମର ଆବଶ୍ୟକତା ପୂରଣ ହେବା ଦରକାର, ଆମର ଆବଶ୍ୟକତା ଯିଏ ପୂରଣ କରିପାରିବ ସେ ରାଜ୍ୟରୁ ଆମେ ଆଳୁ ଆଣିବୁ, ଆମର ଖାଉଟିମାନଙ୍କୁ ଆମେ ହଇରାଣ ହେବାକୁ ଦେବୁ ନାହିଁ, ଆମର ଉଦ୍ଦେଶ୍ୟ ହେଉଛି ସେଇଟା। ପଞ୍ଜାବରୁ ବି ଆସିବ କି ସାର୍ ଆଳୁ? ଆସିପାରେ, ଆମ ଖାଉଟିମାନଙ୍କ ପାଇଁ ଆମେ ସବୁକିଛି କରିବାକୁ ତିଆରି ଅଛୁ, ଖାଉଟିର କଲ୍ୟାଣ ପାଇଁ ଏ ଡିପାର୍ଟମେଣ୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।